ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା। ଆଜି ନେବ ବାତ୍ୟାର ରୂପ। ଗତ 6 ଘଣ୍ଟା ହେବ ବାତ୍ୟା ୟସ 4 କିଲୋମିଟର ବେଗରେ ଅତି କରୁଛି। ବର୍ତ୍ତମାନ ବାତ୍ୟା ଦକ୍ଷିଣ ଦକ୍ଷିଣ ପୂର୍ବ ପାରାଦୀପ ଠାରୁ 540 କିଲୋମିଟର ଦୂରରେ ରହିଛି। ଦକ୍ଷିଣ ଦକ୍ଷିଣ ପୂର୍ବ ବାଲେଶ୍ୱର ଠାରୁ 650 ଏବଂ ଦକ୍ଷିଣ ଦକ୍ଷିଣ ପୂର୍ବ ଦୀଘା ଠାରୁ 630 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। 26 ତାରିଖ ସନ୍ଧ୍ୟାରେ ବାତ୍ୟା ପାରାଦୀପ ଏବଂ ସାଗର ଦ୍ୱୀପ ଭିତରେ କରିବ ଲ୍ୟାଣ୍ଡଫଲ। ଲ୍ୟାଣ୍ଡଫଲ ବେଳକୁ ପବନର ବେଗ 160-170 କିଲୋମିଟର ରହିବ। ଏହା ବୃଦ୍ଧି ପାଇ 190 କିଲୋମିଟର ହୋଇପାରେ। ବାତ୍ୟାର ପ୍ରଭାବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବେଶୀ ମାତ୍ରାରେ ପଡ଼ିବ। ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ବର୍ଷା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ଭାବରେ 26 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ ବାତ୍ୟାର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ ଅଗ୍ନିଶମ ବାହିନୀ ପ୍ରସ୍ତୁତ ହୋଇ ରହିଛି। ଆଧୁନିକ ଯନ୍ତ୍ରପାତି ସହିତ ପ୍ରଭାବିତ ଜିଲ୍ଲାକୁ ଅଦ୍ୟାବଧି 22 ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଥିବା ସୂଚନା ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ପାରାଦୀପ ପ୍ରତିନିଧି ବିଶ୍ୱଜିତ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଯାହା ସୂଚନା ରହୁଛି ଯେ ପାରାଦୀପରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ କରିବ, କ'ଣ ପ୍ରଭାବ ରହିବ ବିଶେଷ ଭାବରେ ପାରାଦୀପ ଉପରେ, ତାକୁ ନେଇକି ଲୋକଙ୍କ ମନରେ ଛନକା ନିଶ୍ଚୟ ପଶିଥିବ। ବର୍ତ୍ତମାନ ଏକ ଭୟର ବାତାବରଣ ରହିଛି। ଗୋଟିଏ ପଟେ କରୋନାର ଭୟ ଥିଲା, ଏବେ ବାତ୍ୟାର ଭୟ, ବାତ୍ୟା ୟସ୍ର ଭୟ। ଆପଣମାନେ, ଆମେ ଏବେ ଅଛୁ ପାରାଦୀପର ନୂଆ ବଜାର, ଏକ ଆମର ପରିବା ମାର୍କେଟ ଅଛୁ, ସେଠି ଅଛୁ। ଲୋକମାନେ ଦେଖିପାରୁଥିବେ ଆପଣ କେତେ ଭିଡ଼ ରହିଛି। ବାତ୍ୟା ପୂର୍ବରୁ ଖାଦ୍ୟ ଜିନିଷ ସବୁ ଘରକୁ ନେବା ପାଇଁ ସେମାନଙ୍କର ଭିଡ଼ ବଢ଼ିବାର ଲାଗିଛି। ଆଉ ବର୍ତ୍ତମାନ ଏଇ ମାର୍କେଟ 6ଟାରେ ଆରମ୍ଭ ହୋଇଥିଲା ଏବଂ ଏବେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବାର ଲାଗିଛି। ଯେତିକି କରୋନା ଆଉ ବାତ୍ୟାର ଭୟ ନାହିଁ, ସେତିକି ଖାଦ୍ୟର ଭୟ ରହିଛି। କାଳେ ଖାଦ୍ୟ ଅଭାବ ରହିବ, ସେଥିପାଇଁ ଖାଦ୍ୟ ମହଜୁଦ କରିବା ପାଇଁ ସେମାନଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। କିଛି କିଛି ସ୍ଥାନୀୟ କିଛି ଏଠି ଅଛନ୍ତି, ବିକ୍ରେତା ଆଉ କ୍ରେତା ଅଛନ୍ତି, ଆମେ ସେମାନଙ୍କୁ ପଚାରି ବୁଝିବା କେତେ ଦୂର ସେମାନେ ବାତ୍ୟା ପାଇଁ ସଜାଗ ଅଛନ୍ତି। ଏବଂ ଆଜି ଯେଉଁ କରୋନାକୁ ନ ମାନି ଏମାନେ ଯେଉଁ ଆଜି ଆଜି ଆସିଛନ୍ତି ଯେଉଁ ମାର୍କେଟକୁ, ଯେଉଁ ଖାଦ୍ୟର ଭୋକ ଆଗରେ ଯେଉଁ କରୋନାକୁ ମଧ୍ୟ ବଳି ପଡ଼ିଗଲା, ଯେଉଁ ସେଇଟା ଆମେ ପଚାରି ବୁଝିବା। କିଛି ଲୋକ ଅଛନ୍ତି, ଆମର ଜଣେ ବିକ୍ରେତା ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ଦୂର ସେମାନେ ବାତ୍ୟା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଆଜି ଯେଉଁ ବ୍ୟବସାୟ ହେଉଛି 12ଟା ପର୍ଯ୍ୟନ୍ତ ତାଙ୍କୁ ଅନୁମତି ମିଳିଛି, ସେ ବିଷୟରେ କ'ଣ କହିବେ, କେତେ ଦୂର ଆପଣ ବାତ୍ୟାକୁ ନେଇ ପ୍ରସ୍ତୁତ ଅଛନ୍ତି? ହଁ ଆଜ୍ଞା, ଆମେ ତ ପ୍ରସ୍ତୁତ ଅଛୁ, ଆମେ ବ୍ୟବସାୟ କରିକି 11ଟା ଭିତରେ ସାରିଦେଇକି ପଳେଇବୁ ବୋଲି ଚିନ୍ତା କରୁଛୁ। ଭିଡ଼ ଆପଣ ତ ଭିଡ଼ ସାର୍, ବାତ୍ୟା ପାଇଁ ଭିଡ଼ ରହୁଛି, ଆମେ କ'ଣ କରିବୁ? ଲୋକମାନେ ନେଇକି କେମିତି ଶୀଘ୍ର ଶୀଘ୍ର ପଳେଇବେ, ଆମେ ବି କେମିତି ଦେଇକି ପଳେଇବୁ? ଆମେ ସେଇଥିପାଇଁ ପ୍ରସ୍ତୁତ ହୋଇକି ଅଛୁ ଆଗରୁ। ଆଜ୍ଞା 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 ଯାହା ଜଣେ ବିକ୍ରେତା କହୁଥିଲେ ଯେ ଆମେ ପ୍ରସ୍ତୁତ ଅଛୁ, ଆଉ ଯେତେ ଶୀଘ୍ର ଏଠି ବ୍ୟବସାୟ ସରିବ ଆମେ ସେତେ ଶୀଘ୍ର ଘରକୁ ଯିବୁ, ସେଥିପାଇଁ ଲୋକଙ୍କ ଭିଡ଼ ଧୀରେ ଧୀରେ ବଢ଼ୁଛି। ଆଉ ଯଦି ଆଶ୍ରୟସ୍ଥଳୀ ଯେଉଁଠି ବି ସ୍ଥାନ ନିରୂପଣ କରାହେଇଛି, ଆମେ ସେଠିକି ଯଥାଶୀଘ୍ର ବାତ୍ୟା ଆସିବା ପୂର୍ବରୁ ଆମେ ଚାଲିଯିବୁ। ଆଉ କିଛି ବିଶ୍ୱଜିତ, କେଉଁ ସମୟରେ ଶେଷ ହେବ ବୋଲି କହିବା, କାରଣ ହାତରେ ଆଉ ଖୁବ୍ ଅଳ୍ପ ସମୟ ଅଛି। ଏଭଳି ଭିତରେ ଲୋକମାନଙ୍କୁ ଯଥାଶୀଘ୍ର ବାତ୍ୟା ଆଶ୍ରୟସ୍ଥଳକୁ ନେବା, ତା ସହିତ ତା ପୂର୍ବରୁ ଟେଷ୍ଟିଂ ମଧ୍ୟ କରାଯିବ, କରୋନା ଟେଷ୍ଟିଂ ମଧ୍ୟ କରାଯିବ ବୋଲି ସୂଚନା ରହୁଛି। ସାମାଜିକ ଦୂରତା ଏକ ବଡ଼ ଚ୍ୟାଲେଞ୍ଜ ରହୁଛି। ପୁରା ପ୍ରକ୍ରିୟା କେଉଁ ସମୟରେ ଶେଷ ହେବ, କ'ଣ ଟାର୍ଗେଟ୍ ଲାଇନ୍ ରଖାଯାଇଛି?
स्मृति रखा आज संध्या सुधा जहाँ प्रशासन पक्ष कहला आज संध्या सुधा समस्त प्रक्रिया शेष करने टेस्टिंग हो जहाँ सब आनुषंगिक व्यवस्था अच्छी सब व्यवस्था आज संध्या सुधा शेष करने प्रशासन पक्ष द्वितीय रहा जो कोरोना गाइडलाइन को मानिकी जो लोक स्थानांतरण प्रक्रिया जो 500 लोक रहा कथा से अति निम्न अति कम 200 एवं 200 तल को लोक रहिबार व्यवस्था कराई आउ जो खाद्य हो पानी जल हो लाइट हो एटा व्यवस्था एबे करा जाउची धीरे धीरे व्यवस्था करा जाउची आउ विद्युत विभाग आउ जल विभाग मध्ये तागिद करा जायची जे जेपर भाबे कोनोसी असुविधा न हुए पानी रो किंबा विद्युत रो। स्मृति लग्ना बहुत बहुत धन्यवाद विश्वजीत समस्त सूचना पाई।